ଗୋଟେ ବଣରେ ଗୋଟେ ବାଘ ଥିଲା। ବଣରେ ଯେଉଁ ଲୋକମାନେ ଯାଉଥିଲେ, ତାକୁ ବାଘ ଖାଇ ଦେଉଥିଲା। ଗୋଟେ ଗରିବ ଲୋକ ଥିଲା, ଯିଏ ସବୁଦିନ ବଣକୁ ଯାଇ କାଠ ଆଣି ତାକୁ ବିକି ତା ପରିବାର ପୋଷୁଥିଲା। ଦିନେ ସେ କାଠ ଆଣୁ ଆଣୁ ସେଇ ବାଘ ହାବୁଡ଼ରେ ପଡ଼ିଗଲା। ବାଘ କହିଲା, ଖାଇବି। ମରଣ ନିଶ୍ଚିତ ଜାଣି ଲୋକଟି ଏକ ଉପାୟ ପାଞ୍ଚି କହିଲା, ତୁ ମୋତେ ଖାଇବୁ ବୋଲି ମୁଁ ଏ ବଣକୁ ଆସିଛି, ମୋତେ ଖା। ବାଘ କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ହେଲା। କହିଲା, ଆରେ, ସମସ୍ତେ ବାଘକୁ ଡରନ୍ତି। ବାଘ ଦେଖିଲେ ଡିଆଁ ମାରି ପଳାନ୍ତି ଅଥବା ଗଛରେ ଚଢ଼ି ଯାଆନ୍ତି। ତୁ କ'ଣ ମୋତେ ଖାଇବୁ ବୋଲି କହୁଛୁ? ଲୋକଟି କହିଲା, ମୁଁ ବଡ଼ ଗରିବ ଲୋକ। କାଠ ଆଣି ମୋ ପରିବାର ପୋଷି ପାରୁନି। ତୁ ମୋତେ ଖାଇ ଖାଇ ମୁଁ ତ ବଣର ବାଘ ହୋଇଯିବି। ରାଜା ହୋଇ ଏ ବଣରେ ଆରାମରେ ରହିବି। ବାଘ କଥା ଶୁଣି ଚମକି ପଡ଼ିଲା। ପଚାରିଲା, ମୁଁ କ'ଣ ହେବି? ଲୋକଟି କହିଲା, ତୁ ବିଲୁଆ ହବୁ, ମୋ କଥା ମାନିବୁ। ବାଘ ପୁଣି ଚମକି ପଡ଼ିଲା। ଭାବିଲା, ମୁଁ ଏତେ ବଡ଼ ବଣର ରାଜା, ଶେଷରେ ଗୋଟିଏ ବିଲୁଆ ହୋଇ ହୁକେହୁ ହୁକେହୁ ହେବି। ମୋ ମାନ ମହତ ଇଜ୍ଜତ ସବୁ ଯିବ। ନାଇଁ, ଏ ଲୋକଟା ଯାଉ, କାଠ ହାଣୁ, ଘରକୁ ପଳାଉ। କହିଲା, ନାଇଁ ରେ, ମିଛଟାରେ ମୁଁ ତୋତେ ଖାଇବି ଖାଇବି କହୁଥିଲି ସିନା, ତୋତେ ଖାଇବିନି। ତୁ ସବୁଦିନ ଆସେ, କାଠ ହାଣେ ନେ, ମୋର ଆପତ୍ତି ନାହିଁ। ଲୋକଟିର ଏଥର ବଳ ପାଇଗଲା। ସିଏ ଖାଲି ସେଇ ଦିନଟି ନୁହେଁ, ସବୁଦିନ ବଣକୁ ଗଲା, କାଠ ହାଣିଲା, ହାଟରେ ବିକି ଖୁସିରେ ରହିଲା। ବାଘ ଦେଖିଲା, କିନ୍ତୁ କିଛି କହିଲା ନାହିଁ।